ଥାପିବା ବାଲୁକା ଲିଙ୍ଗ ଗୋ ଆସ ସହି ସଙ୍ଗାତ। ଛୋଟ ଛୁଆ ଠାରୁ ବୃଦ୍ଧା ନାରୀ ଯାଏ ସର୍ବେ ହୋଇ ଏକ ସଙ୍ଗ ଗୋ ଆସ ସହି ସଙ୍ଗାତ। ଗଢ଼ିବା ଅତି ଯତ୍ନରେ ଗୋ ଆସ ସହି ସଙ୍ଗାତ। ଈଶ୍ୱର ପାର୍ବତୀ ନାମେ ଥାପି ଦେବା ଗୁଆ ପାନ ତଥି ପରେ ଗୋ ଆସ ସହି ସଙ୍ଗାତ। ଅତି ଯତନରେ ପୂଜା ଜପ କଲେ କାମନା ସଫଳ ହେବ ଗୋ ଆସ ସହି ସଙ୍ଗାତ। ତାଙ୍କଠି ରଖିଲେ ଲୟ ଗୋ ଆସ ସହି ସଙ୍ଗାତ। ସେ ସନ୍ତୋଷ ହେଲେ ବର ରୂପେ ଆମେ କୃଷ୍ଣ ପାଇବା ନିଶ୍ଚୟ ଗୋ ଆସ ସହି ସଙ୍ଗାତ। ଭକତି ଏଥିରେ ମୂଳ ଗୋ ଆସ ସହି ସଙ୍ଗାତ। ଚମ୍ପାମଣି କହେ ଯାର ଯେତେ ଭକ୍ତି ସେ ଯେତେ ପାଇବ ଫଳ ଗୋ ଆସ ସହି ସଙ୍ଗାତ। ଥାପିବା ବାଲୁକା ଲିଙ୍ଗ ଗୋ ଆସ ସହି